ଖାଲି ଖାଲି ପାହାଡ଼ ମିଠା ବଜାର। ଖରା ପାଇଁ ବିକ୍ରି ହେଉନି ମିଠା। କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା ନଷ୍ଟ। ଚିନ୍ତାରେ ବ୍ୟବସାୟୀ। ଡହଢହ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ରାଜଧାନୀରେ ଦିନ ତାପମାତ୍ରା 42.6 ଡିଗ୍ରୀ। ପ୍ରଚଣ୍ଡ ତାତି ସାଙ୍ଗକୁ ଝାଞ୍ଜିମାଡ଼ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ଆଉ ଏହାର ସିଧାସଳଖ ପ୍ରଭାବ ମିଠା ବ୍ୟବସାୟୀ ଉପରେ ପଡ଼ିଛି। ପାହାଡ଼ରେ ମିଠା ବ୍ୟବସାୟୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବେପାର 70% ହ୍ରାସ ଘଟିଛି। ପୂର୍ବରୁ ଜଣେ ବ୍ୟବସାୟୀ ଅନ୍ୟୁନ 50,000 ଟଙ୍କାର ମିଠା ବିକ୍ରି କରୁଥିବା ବେଳେ ଏବେ ତାହା 5,000-10,000 ଟଙ୍କାକୁ ଖସି ଆସିଛି। ବେଳେବେଳେ ଏତକ ବି ହେଉନି। ଅପରପକ୍ଷେ ପ୍ରବଳ ଗରମ ଯୋଗୁଁ ଯେଉଁ ମିଠା 4-5 ଦିନ ପର୍ଯ୍ୟନ୍ତ ରହିପାରୁଥିଲା ତାହା ଏବେ 2 ଦିନରୁ ଅଧିକ ରଖି ହେଉନି, ଫଳରେ ବ୍ୟବସାୟୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା ନଷ୍ଟ ହେଉଛି ବୋଲି କହିଛନ୍ତି ମିଠା ବ୍ୟବସାୟୀ। ଏ ବର୍ତ୍ତମାନ ଖରା ସିଜିନ୍ରେ ତ ବେପାର ଟିକିଏ କମିଯାଏ, କିନ୍ତୁ ଏ ବର୍ଷ ଯେଉଁଭଳିଆ ଖରା ହେଉଛି ଲୋକଙ୍କର ଯିବା ଆସିବା ବହୁତ କମିଯାଇଛି, ତେଣୁ ବର୍ତ୍ତମାନ ଆମର ବ୍ୟବସାୟ ପାଖାପାଖି 75% କମିଯାଇଛି। ତାପରେ ଯେଉଁ ମିଠା ଯେତିକି ତିଆରି କରିବା କଥା ଆମେ ସେଇ ହିସାବରେ ସେଇ ରେସିଓରେ ମଧ୍ୟ କମେଇକି ତିଆରି କରୁଛୁ, ତାପରେ ମଧ୍ୟ ଖରାରେ ବହୁତ ନଷ୍ଟ ହୋଇଯାଉଛି। ପୂର୍ବରୁ ପାହାଡ଼ରେ ମିଠା ଦୋକାନ 6:00 ରୁ 11:00 ପର୍ଯ୍ୟନ୍ତ ଖୋଲା ରହିଥାଏ। ପାହାଡ଼ ମିଠାର ଏକ ସ୍ୱତନ୍ତ୍ର ଚାହିଦା ଥିବାରୁ କଟକ ଭୁବନେଶ୍ୱର ଦେଇ ଯାଉଥିବା ଲୋକେ ଏଠାରେ ଘଡ଼ିଏ ଅଟକି କେଜି କେଜି ମିଠା ବୋହି ନିଅନ୍ତି। ଏହା ବ୍ୟତୀତ ବାହାଘର, ଜନ୍ମଦିନ, ବ୍ରତଘର, ଏକାଦଶାହ ଭଳି ଉତ୍ସବରେ କଟକ ଏବଂ ଭୁବନେଶ୍ୱରବାସୀ ପାହାଳ ମିଠାକୁ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ଗତ କିଛିଦିନ ହେଲା ହେଉଥିବା ପ୍ରବଳ ଟାଣ ଖରା ବ୍ୟବସାୟୀଙ୍କ ପାଇଁ ବୈରୀ ସାଜିଛି, ଫଳରେ ନିଜ ବ୍ୟବସାୟୀ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ବ୍ୟବସାୟ ବହୁତ ହି ମାନ୍ଦା ପଡ଼ିଛି। ଆକ୍ଚୁଆଲି ଯେଉଁ ଖରା ହେଉଛି ଆପଣ ଦେଖିପାରୁଥିବେ, ଯାହା ଖରା ହେଉଛି ଏଠି ବସି ହେଉନି। ଦ୍ୱିତୀୟତଃ ଟିଣ ତଳେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଆପଣ ଲଗେଇ ଦେଖନ୍ତୁ, ଟିଣ ତଳେ ଆମେ ବସିଛୁ, ତାପରେ ରାସ୍ତା କଡ଼ରେ ବସିଛୁ, ଯାହାଫଳରେ ଏତେ ଖରା ଆଉ ଦାଉ ଯେଉଁ ମାନେ ତାପମାତ୍ରା ବଢ଼ିଯାଉଛି ଆମେ ଏଠି ବସିପାରୁନୁ। ଆଉ ପ୍ରାୟ ଦୋକାନ ବି ବନ୍ଦ ହେଇକି ପଳାଉଛନ୍ତି, ପାଖାପାଖି 12:00 ରୁ 12:30 ପ୍ରାୟ ଦୋକାନ ବନ୍ଦ କରିକି ଲୋକ ପଳାଉଛନ୍ତି। ଅଲମୋଷ୍ଟ 4:00-5:00 ପରେ ଯାଇକି ଆସୁଛନ୍ତି, ତ ଆଗକୁ ଆହୁରି କ'ଣ ହେବ ଆମେ ଜାଣିପାରୁନୁ, ତ ସେଇଟା ଟିକେ କଷ୍ଟ ଲାଗୁଛି ଆଉ। ଏବେ ଛେନା କିଲୋ 180 ଟଙ୍କା ଥିବା ବେଳେ ଆଗକୁ ଆହୁରି ବଢ଼ିବ। ଏହି ସମୟରେ ବେପାର ନହେବା ବ୍ୟବସାୟୀଙ୍କ ପାଇଁ ବେଡ଼ି ଉପରେ ନଳିତା ବିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।